ମାନ୍ୟବର ବିଦଗ୍ଧ ଶ୍ରୋତା ମଣ୍ଡଳୀଙ୍କୁ ଅରବିନ୍ଦ ମନ୍ଦିର ବିନମ୍ର ନିବେଦନ। ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ କୁହନ୍ତି। ପ୍ରିୟ ଭକ୍ତ ମଣ୍ଡଳୀ, ନନ୍ଦ ମହାରାଜା ପୁତ୍ରଙ୍କ ଉପରେ ମନ ଦୁଃଖ କରିଛି। ରେ ପୁତ୍ର, ରେ ଧରମଣି, ରେ ଅନ୍ଧ ଲଉଡ଼ି, ଜ୍ୟେଷ୍ଠ ପୂର୍ଣ୍ଣିମାରେ କୁଆଡ଼େ ଗଲୁ ରେ ଧନ। ମୋ ପୁଅ ଜ୍ୟେଷ୍ଠ ପୁଅ ରଥଯାତ୍ରା କରୁଛନ୍ତି। ଅଦ୍ଭୁତ ମା ଜେଜେମା ମହାରାଜା କି ପ୍ରକାର ଭକ୍ତି ନିବେଦନ କରୁଛନ୍ତି ପୁତ୍ର ଚନ୍ଦନ ଉପରେ। ସିନ୍ଦୁର ଆପଣମାନେ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଧ୍ୟାନ ଦେବେ। ଜୟ ସବୁ ଜଗନ୍ନାଥ, ଜୟ ଲଗେଇ ଜଗନ୍ନାଥ, ଦଉଛି। ଜୟ ଜଗନ୍ନାଥ। ଅନ୍ଧ ଲଉଡ଼ି ମୋ କଳା କଉଡ଼ି, ମୋ ଲହୁଣୀ ଗଡ଼ି, ମୋ ମହାର୍ତ ପେଡ଼ି। ଅନ୍ଧ ଲଉଡ଼ି ମୋ କଳା କଉଡ଼ି, ମୋ ଲହୁଣୀ ଗଡ଼ି, ମୋ ମହାର୍ତ ପେଡ଼ି। ରଙ୍ଗ ରତନ ମୋ କଳା କାଞ୍ଚନ, ମୋ ହୃଦ ଚନ୍ଦନ ମୋ ବୟସ ବାଡ଼ି। ଛୋଟବେଳେ ବସିଲା ବୁଲୁ ବୁଲୁ ଷୋଳ ଚକିଆ ଚଢ଼ି, ଷୋଳ ଚକିଆ ଚଢ଼ି ପୁରୀକି ଛାଡ଼ି। ତୋତେ ଦେଖି ପ୍ରାଣ ପକ୍ଷୀ ଯାଉ ମଉଡ଼ି ରେ, ତୋତେ ଦେଖି ପ୍ରାଣ ପକ୍ଷୀ ଯାଉ ମଉଡ଼ି। ଅନ୍ଧ ଲଉଡ଼ି ମୋ କଳା କଉଡ଼ି, ମୋ ଲହୁଣୀ ଘଡ଼ି, ମୋ ମହାର୍ତ ପେଡ଼ି। ରଙ୍ଗ ରତନ ମୋ କଳା କାଞ୍ଚନ, ମୋ ହୃଦ ଚନ୍ଦନ ମୋ ବୟସ ବାଡ଼ି। জনম সিনা করিনি কোতেরে কন্হেই, জীবন সার্থক হে ମାଆଟାକୁ ପିଠା তোরি পাই। মা আনটা পিঠা বানাই বহুত ভালো আছে, বহুত টেস্ট আছে। বরজ কুল চন্দ্রমা ও জীবন না, তুম দেহান্ত বেড়ে শেষ সাহারা। কেতে বড় ভাগ্য মোর, তু জগত ঠাকুর। কেতে বড় ভাগ্য মোর, তু জগত ঠাকুর। ଜେଜେଙ୍କୁ ଖୁଆଇ ଦଉଛି। বড়িয়াকু সঙ্গে ঘেনি, বড়িয়াকু সঙ্গে ঘেনি আধৌড়ি। ଜ୍ୟେଷ୍ଠ ପୂର୍ଣ୍ଣିମା, ଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ଆମ ଘରେ ବଡ଼ ପୁଅକୁ ପୂଜା ହେବ। ବଡ଼ ଠାକୁରଙ୍କୁ ମଧ୍ୟ ପୂଜା କରାଯାଏ। ଆଉ ସେଥିପାଇଁ ଆମ ଘରେ ପିଠା ଆଜି ହେଇଥିଲା। ଆମେ ଆଗ ପ୍ରଥମ ଭଗବାନଙ୍କୁ ସେ ପିଠା ସମର୍ପଣ କଲା ପରେ ଆମେ ତାକୁ ଆଣିକି ଖାଇଲୁ। ଆଉ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାର ପୂଜା ପର୍ବାଣୀ ଏଇଆ। ଏଇଠି ମୋ ପୁଅର ଆଉ ଗୋଟେ ଡ୍ରେସ୍, ସେଇଟା ଗୋଟେ ଡ୍ରେସ୍ ପିନ୍ଧିଦେଲା, ଏଇଟା ଗୋଟେ ଡ୍ରେସ୍, ଦୁଇଟା ନ୍ୟୁ ଡ୍ରେସ୍ ଆଜି। ଦେଖନ୍ତୁ ସୁନ୍ଦର ଦେଖାଯାଉଛି ନା ଏ ଡ୍ରେସ୍ଟା? ଦେଖନ୍ତୁ କହିକିରେ କେମିତି ଦେଖାଯାଉଛି ମୋ ପୁଅକୁ ଏ ଡ୍ରେସ୍।